36ତମ ଅଧ୍ୟାୟ ବାବାଙ୍କ ସର୍ବାଗତର ପରିଚୟ, ଶ୍ରୀଫଳ ଅର୍ପଣ ଓ ସନ୍ତାନ ପ୍ରାପ୍ତି। ଏହି ଅଧ୍ୟାୟରେ ଗୋଆର ଦୁଇଜଣ ବ୍ୟକ୍ତି ଏବଂ ସୋଲାପୁରର ଶ୍ରୀମତୀ ଔରଙ୍ଗାବାଦକରଙ୍କର କଥା ବର୍ଣ୍ଣନା କରାଯାଇଛି। ଗୋଆର ଦୁଇଜଣ ବ୍ୟକ୍ତି। ଥରେ ଗୋଆର ଦୁଇଜଣ ବ୍ୟକ୍ତି ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ନିମିତ୍ତ ଶିରିଡ଼ି ଆସିଲେ। ଦ୍ୱାରକାମାୟରେ ପହଞ୍ଚି ସେମାନେ ବାବାଙ୍କୁ ପ୍ରଣାମ କଲେ। ଯଦିଓ ସେହି ଦୁଇଜଣ ଏକାଠି ଆସିଥିଲେ, ବାବା ଜଣକୁ 15 ଟଙ୍କା ଦକ୍ଷିଣା ମାଗିଲେ ଓ ସେ ଆଦର ସହକାରେ ତାହା ଦେଲେ। ଅନ୍ୟ ବ୍ୟକ୍ତି ଜଣକ ମଧ୍ୟ 35 ଟଙ୍କା ଦକ୍ଷିଣା ଦେଲେ, କିନ୍ତୁ ବାବା ତାହାକୁ ଅସ୍ୱୀକାର କଲେ। ଉପସ୍ଥିତ ଲୋକଙ୍କ ମଧ୍ୟରେ ବଡ଼ ଆଶ୍ଚର୍ଯ୍ୟ ଖେଳିଗଲା। ସେହି ସମୟରେ ଶ୍ୟାମା ବି ସେଠାରେ ଉପସ୍ଥିତ ଥିଲେ। ସେ କହିଲେ, ଦେବା, ଏହା କ'ଣ? ସେ ଦୁହେଁ ଏକା ସାଙ୍ଗରେ ଆସିଛନ୍ତି। ଜଣଙ୍କଠାରୁ ଆପଣ ଦକ୍ଷିଣା ସ୍ୱୀକାର କରୁଛନ୍ତି ଏବଂ ଅନ୍ୟ ଜଣଙ୍କ ଆଗ୍ରହରେ ଦେଲେ ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି। ଏପରି ଭେଦଭାବ କାହିଁକି? ବାବା କହିଲେ, ଶ୍ୟାମା, ତୁମେ ବାଳକ। ମୁଁ କାହାଠାରୁ କିଛି ବି ନିଏ ନାହିଁ। ଏଠାରେ ତ ମସଜିଦମୟୀ ତା'ର ଋଣ ମାଗେ ଏବଂ ଦେବା ଲୋକ ଋଣ ଶୁଝି ମୁକ୍ତ ହୋଇଯାଏ। ମୋର ଘର, ସମ୍ପତ୍ତି, ପିଲାଛୁଆ କ'ଣ ଅଛି ଯେ ମୁଁ ଚିନ୍ତା କରିବି? ମୋର କୌଣସି ବସ୍ତୁର ଆବଶ୍ୟକତା ନାହିଁ। ମୁଁ ସ୍ୱାଧୀନ। ଋଣ, ଶତ୍ରୁତା ତଥା ହତ୍ୟା ଏସବୁର ପ୍ରାୟଶ୍ଚିତ ଆବଶ୍ୟକ କରିବାକୁ ପଡ଼ିବ ଏବଂ ଏଥିରୁ କୌଣସି ପ୍ରକାର ମୁକ୍ତି ସମ୍ଭବ ନୁହେଁ। ଏହାପରେ ବାବା ତାଙ୍କର ସ୍ୱଭାବସୁଲଭ ପ୍ରତୀକାତ୍ମକ ଶୈଳୀରେ ନିର୍ଣ୍ଣିତ କଥା ବ୍ୟାଖ୍ୟାନ କଲେ। ତାଙ୍କ ଜୀବନର ପୂର୍ବାର୍ଦ୍ଧରେ ଏହି ବ୍ୟକ୍ତି ନିର୍ଧନ ଥିଲେ। ସେ ଈଶ୍ୱରଙ୍କଠାରୁ ପ୍ରତିଜ୍ଞା କଲେ ଯେ ଯଦି ଚାକିରି ମିଳିଯାଏ, ଗୋଟିଏ ମାସର ବେତନ ଅର୍ପଣ କରିବେ। ଏହାପରେ ମାସକୁ 15 ଟଙ୍କା ଦରମାରେ ଚାକିରି ମିଳିଲା। ତାପରେ ଉତ୍ତରୋତ୍ତର ଉନ୍ନତି ହୋଇ 30, 60, 100, 200 ଏବଂ ଶେଷରେ 700 ଟଙ୍କା ମାସିକ ବେତନ ହେଲା। କିନ୍ତୁ ରୋଜଗାର ବଢ଼ିବା ପରେ ସେ ମାନସିକ କଥା ଭୁଲିଗଲେ ଏବଂ ତାକୁ ପୂରଣ କଲେ ନାହିଁ। ଏବେ ତାଙ୍କର ଶୁଭକର୍ମର ପ୍ରଭାବରୁ ହିଁ ସେ ଏଠାରେ ପହଞ୍ଚିବାର ସୌଭାଗ୍ୟ ଲାଭ କରିଛନ୍ତି। ଏଣୁ ମୁଁ ତାଙ୍କଠାରୁ କେବଳ 15 ଟଙ୍କା ଦକ୍ଷିଣା ମାଗିଲି, ଯାହା ତାଙ୍କର ପ୍ରଥମ ମାସର ଦରମାର ପ୍ରାପ୍ୟ ଥିଲା। ଦ୍ୱିତୀୟ କଥାଟି ବାବା ଏହିପରି କହିଲେ। ସମୁଦ୍ର କୂଳରେ ବୁଲୁ ବୁଲୁ ମୁଁ ଏକ ଭବ୍ୟ ପ୍ରାସାଦ ନିକଟରେ ପହଞ୍ଚିଲି ଏବଂ ତା'ର ବାରଣ୍ଡାରେ ବିଶ୍ରାମ କଲି। ସେ ପ୍ରାସାଦର ମାଲିକ ମୋତେ ସ୍ୱାଗତ କରି ଉତ୍ତମ ସ୍ୱାଦିଷ୍ଟ ଭୋଜ୍ୟ ସାମଗ୍ରୀ ଖାଇବାକୁ ଦେଲେ। ଖାଇସାରିବା ପରେ ଆଲମାରୀ ପାଖରେ ଏକ ପରିଷ୍କୃତ ସ୍ଥାନ ଶୋଇବା ପାଇଁ ଦେଖାଇଦେଲେ ଏବଂ ସେଠାରେ ମୁଁ ଶୋଇଲି। ଯେତେବେଳେ ମୁଁ ଗାଢ଼ ନିଦ୍ରାରେ ଶୋଇଛି, ଉକ୍ତ ବ୍ୟକ୍ତି କାନ୍ଥରେ ସିନ୍ଧି ଖୋଳି ଭିତରକୁ ପ୍ରବେଶ କଲା ଏବଂ ମୋର ପକେଟ କାଟି 30,000 ଟଙ୍କା ଚୋରି କରି ନେଇଗଲା। ସକାଳୁ ଉଠି ଏହା ଜାଣିବା ପରେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି ଏବଂ କାନ୍ଦିବାକୁ ଲାଗିଲି। ଯେହେତୁ କେବଳ ଟଙ୍କା ଚୋରି ହୋଇଥିଲା, ଏହା ସେହି ବ୍ରାହ୍ମଣ ଲୋକଟିର କାର୍ଯ୍ୟ ବୋଲି ମୋର ଧାରଣା ହେଲା। ଏହାପରେ ମୋତେ ଖାଇବା ପିଇବାକୁ ଭଲ ଲାଗିଲା ନାହିଁ ଏବଂ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ମୁଁ ସେପରି ବାରଣ୍ଡାରେ ବସି ଦୁଃଖରେ କାତର ହେଉଥିଲି। ଏହିପରି 15 ଦିନ ବିତିବା ପରେ ରାସ୍ତାରେ ଯାଉଥିବା ଜଣେ ଫକୀର ମୋତେ ଦେଖି ମୋର କାନ୍ଦିବାର କାରଣ ପଚାରିଲେ। ମୁଁ ତାଙ୍କୁ ସବୁ କଥା କହିଲି। ସେ କହିଲେ ଯେ ଯଦି ତୁମେ ମୋର ଆଦେଶ ଅନୁସାରେ ଆଚରଣ କରିବ, ତାହେଲେ ତୁମର ଚୋରି ଧନ ମିଳିଯିବ। ମୁଁ ଜଣେ ଫକୀରଙ୍କ ଠିକଣା ଦେଉଛି। ତୁମେ ତାଙ୍କର ଶରଣକୁ ଯାଅ ଏବଂ ତାଙ୍କ କୃପାରୁ ତୁମର ହଜିଲା ଧନ ପୁଣି ମିଳିଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ତୁମକୁ ତୁମର ଧନ ମିଳିନାହିଁ, ସେ ପର୍ଯ୍ୟନ୍ତ ତୁମେ ତୁମର ଗୋଟିଏ ରୁଚିକର ଭୋଜ୍ୟ ଜିନିଷ ତ୍ୟାଗ କର। ମୁଁ ସେହି ଫକୀରଙ୍କର କଥା ମାନିଲି ଏବଂ ମୋର ଚୋରି ଯାଇଥିବା ଧନ ମିଳିଗଲା। ତାପରେ ମୁଁ ସମୁଦ୍ର କୂଳକୁ ଆସିଲି। ସେଠାରେ ଗୋଟିଏ ଜାହାଜ ଲାଗିଥିଲା। ଜାହାଜଟି ଯାତ୍ରୀରେ ଭରପୁର ଥିଲା। ଭାଗ୍ୟବଶତଃ ସେଠାରେ ଜଣେ ଉଦାର ପ୍ରକୃତିର ଚପରାସୀ ଯୋଗୁଁ ମୋତେ ଗୋଟିଏ ସ୍ଥାନ ମିଳିଗଲା। ଏହି ପ୍ରକାର ମୁଁ ଅପର ପାର୍ଶ୍ୱରେ ପହଞ୍ଚିଲି ଏବଂ ସେଠାରୁ ରେଳଗାଡ଼ିରେ ବସି ମସଜିଦମାଇଙ୍କ ପାଖରେ ଆସି ପହଞ୍ଚିଛି। କଥା ସମାପ୍ତ ହେବା ବେଳକୁ ବାବା ଶ୍ୟାମାକୁ ଅତିଥି ଦ୍ୱୟଙ୍କୁ ନିଜ ସହିତ ନେଇଯିବା ପାଇଁ ଏବଂ ଭୋଜନର ବ୍ୟବସ୍ଥା କରିବା ପାଇଁ କହିଲେ। ଶ୍ୟାମା ସେହି ଅନୁସାରେ ସେମାନଙ୍କୁ ତାଙ୍କ ଘରକୁ ନେଇଗଲେ ଏବଂ ଭୋଜନ କରାଇଲେ। ଭୋଜନ କରିବା ସମୟରେ ଶ୍ୟାମା କହିଲେ, ବାବାଙ୍କର କାହାଣୀ ବଡ଼ ରହସ୍ୟପୂର୍ଣ୍ଣ ଅଟେ। କାରଣ ନା କେବେ ସମୁଦ୍ର ଆଡ଼କୁ ଯାଇଛନ୍ତି, ନା ତାଙ୍କ ପାଖରେ 30,000 ଟଙ୍କା ଥିଲା। ସେ କେଉଁଠାକୁ ଯାତ୍ରା ବି କରିନାହାନ୍ତି। କୌଣସି ଟଙ୍କା ବି ଚୋରି ହୋଇନାହିଁ କି ସେ ଫେରି ଆସିନାହାନ୍ତି। ତାହେଲେ ବାବା ଏହି କଥା କହିଲେ କାହିଁକି? ଆପଣମାନଙ୍କର ସେପରି କିଛି ଅନୁଭୂତି ହୋଇଛି କି? ଅତିଥିଦ୍ୱୟଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା ଏବଂ ଚକ୍ଷୁ ଯୁଗଳ ଅଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେମାନେ କାନ୍ଦି କାନ୍ଦି କହିଲେ, ବାବା ତ ସର୍ବବ୍ୟାପୀ, ଅନନ୍ତ ଏବଂ ପରମ ସ୍ୱରୂପ ଅଟନ୍ତି। ଯେଉଁ କଥା ସେ କହିଲେ, ତାହା ଅବିକଳ ଆମର କାହାଣୀ ଏବଂ ଆମ ସହିତ ସେସବୁ ଘଟିଛି। ତେବେ ଏହା ତାଙ୍କୁ କିପରି ଜ୍ଞାତ ହେଲା, ତାହା ହିଁ ଆଶ୍ଚର୍ଯ୍ୟର ବିଷୟ। ଭୋଜନ ପରେ ଆମେ ଏହାର ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଶୁଣାଇବୁ ବୋଲି ସେ ଦୁହେଁ କହିଲେ। ଭୋଜନ ପରେ ପାନ ଖାଇବା ସମୟରେ ସେମାନେ ତାଙ୍କର କାହାଣୀ ଶୁଣାଇବା ଆରମ୍ଭ କଲେ। ପ୍ରଥମ ଜଣକ କହିଲେ, ଘାଟରେ ଏକ ପାହାଡ଼ିଆ ସ୍ଥାନରେ ଆମର ଘର। ଜୀବିକା ନିର୍ବାହ ନିମନ୍ତେ ଚାକିରି ଖୋଜିବା ଆଶାରେ ମୁଁ ଗୋଆ ଆସିଥିଲି। ସେଠାରେ ଭଗବାନ ଦତ୍ତାତ୍ରେୟଙ୍କୁ କଥା ଦେଇଥିଲେ ଯେ ଯଦି ମୋତେ ଚାକିରି ମିଳିଯାଏ, ତାହେଲେ ମୁଁ ଗୋଟିଏ ମାସର ଦରମା ଭେଟି ଚଢ଼ାଇବି। ତାଙ୍କ କୃପାରୁ ମୋତେ ମାସିକ 15 ଟଙ୍କାରେ ଚାକିରି ମିଳିଗଲା ଏବଂ ଯେଉଁ ପ୍ରକାର ବାବା କହିଲେ, ସେହି ପ୍ରକାର ମୋର ଉନ୍ନତି ହେଲା। ଏଠାରେ ମୁଁ ମୋର ପ୍ରତିଜ୍ଞା ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ବାବା ତାହା ସ୍ମରଣ କରାଇଦେଲେ ଏବଂ ମୋଠାରୁ 15 ଟଙ୍କା ଅସୁଲ କରିନେଲେ। ଆପଣମାନେ ଏହାକୁ ଦକ୍ଷିଣା ମନେ କରନ୍ତୁ ନାହିଁ। ଏହା ତ ପୁରୁଣା ଋଣର ପରିଶୋଧ। ଦୀର୍ଘକାଳ ଧରି ଭୁଲି ଯାଇଥିବା ପ୍ରତିଜ୍ଞା ଆଜି ପୂର୍ଣ୍ଣ ହେଲା। ଶିକ୍ଷା,
ବାସ୍ତବରେ ବାବା କେବେ କାହାଠାରୁ ଅର୍ଥ ମାଗି ନାହାନ୍ତି କି ତାଙ୍କର ଭକ୍ତମାନଙ୍କୁ ମାଗିବାକୁ ଦେଇନାହାନ୍ତି। ଆଧ୍ୟାତ୍ମିକ ଉନ୍ନତିରେ କାଞ୍ଚନ ବାଧକ ବୋଲି ସେ ବିଚାର କରୁଥିଲେ ଏବଂ ଭକ୍ତମାନଙ୍କୁ ତା ପାଖରୁ ସର୍ବଦା ଦୂରେଇ ରଖୁଥିଲେ। ଭକ୍ତ ମହାଲସାପତି ଏବଂ ଏହାର ଉଦାହରଣ ଅଟନ୍ତି। ସେ ବହୁତ ନିର୍ଧନ ଥିଲେ ଏବଂ ବଡ଼ କଷ୍ଟରେ ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ବାବା ତାଙ୍କୁ କେବେ ପଇସା ମାଗିବାକୁ ଦେଉନଥିଲେ କି ତାଙ୍କ ପାଖରେ ଥିବା ଦକ୍ଷିଣରୁ କିଛି ତାଙ୍କୁ ଦେଉନଥିଲେ। ଥରେ ଜଣେ ଦୟାଳୁ ସହୃଦୟ ବ୍ୟବସାୟୀ ହଂସରାଜ ବାବାଙ୍କ ଉପସ୍ଥିତିରେ ମୋଟା ଅଙ୍କର ଅର୍ଥ ମହଲସାପତିଙ୍କୁ ଦେଲେ, କିନ୍ତୁ ବାବା ତାଙ୍କୁ ତା ଅସ୍ୱୀକାର କରିଦେବାକୁ କହିଲେ। ଏବେ ଦ୍ୱିତୀୟ ଅତିଥି ତାଙ୍କର କାହାଣୀ ଶୁଣାଇବାକୁ ଲାଗିଲେ। ମୋ ପାଖରେ ଏକ ବ୍ରାହ୍ମଣ ରୋଷେଇଆ ଥିଲା। ଗତ 35 ବର୍ଷ ଧରି ସେ ନିଷ୍ଠା ସହ ମୋ ପାଖରେ କାମ କରୁଥିଲା। କୁସଙ୍ଗରେ ପଡ଼ି ତାର ମନ ବଦଳିଗଲା ଏବଂ ସେ ମୋର ସମସ୍ତ ଟଙ୍କା ଚୋରି କରି ନେଇଗଲା। ମୋର ଆଲମିରା କାନ୍ଥକୁ ଲାଗିକରି ଥିଲା ଏବଂ ଯେଉଁ ସମୟରେ ଆମେ ଗାଢ଼ ନିଦରେ ଶୋଇଥିଲୁ, ସେ ସିନ୍ଧି ଖୋଲି କରି ମୋର 30,000 ଟଙ୍କା ନେଇଗଲା। ମୁଁ ଜାଣିପାରୁନାହିଁ କି ବାବା ଠିକ୍ ଭାବରେ ଏହି ପରିମାଣ କଥା କିପରି ଜାଣିଲେ। ମୁଁ ଦିନରାତି କାନ୍ଦୁଥିଲି ଏବଂ ବଡ଼ ଦୁଃଖରେ ଥିଲି। ଦିନେ ଯେତେବେଳେ ମୁଁ ନିରାଶ ଓ ଉଦାସ ହୋଇ ବାରଣ୍ଡାରେ ବସିଥିଲି, ରାସ୍ତାରେ ଯାଉଥିବା ଜଣେ ଫକୀର ମୋ ପାଖକୁ ଆସି ମୋର ଦୁଃଖର କାରଣ ମୋତେ ପଚାରିଲେ। ମୁଁ ତାଙ୍କୁ ସବୁ କଥା କହିଲି। ତାପରେ ସେ କହିଲେ କି କୋପରଗାଁଅ ତାଲୁକରେ ଶିରିଡ଼ି ଗ୍ରାମରେ ସାଇବାବା ନାମର ଜଣେ ସିଦ୍ଧ ପୁରୁଷ ରହୁଛନ୍ତି। ତାଙ୍କୁ କଥା ଦିଅ କି ନିଜର ରୁଚିକର କୌଣସି ଭୋଜ୍ୟ ପଦାର୍ଥ ତ୍ୟାଗ କରି ମନରେ ସଂକଳ୍ପ କର ଯେ ଯେପର୍ଯ୍ୟନ୍ତ ସେ ଦର୍ଶନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେହି ପଦାର୍ଥ ଗ୍ରହଣ କରିବ ନାହିଁ। ଏହାପରେ ମୁଁ ଅନ୍ନ ପରିତ୍ୟାଗ କଲି ଏବଂ ସଂକଳ୍ପ କଲି ଯେ ବାବା, ଯେପର୍ଯ୍ୟନ୍ତ ମୁଁ ତୁମର ଦର୍ଶନ ଲାଭ କରେ ନାହିଁ ତଥା ମୋର ଚୋରି ଧନ ମିଳିନାହିଁ ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଗ୍ରହଣ କରିବି ନାହିଁ। ଏହି ପ୍ରକାର ଯେତେବେଳେ 15 ଦିନ ବିତିଗଲା, ସେ ବ୍ରାହ୍ମଣ ନିଜେ ଆସିଲା ଏବଂ ସମସ୍ତ ଧନ ଫେରାଇ ଦେଇ ପଶ୍ଚାତାପ କଲା। ମୋର ଗୋଡ଼ ଧରି କ୍ଷମା ଭିକ୍ଷା କଲା। ଏହି ପ୍ରକାର ସବୁ ସ୍ୱାଭାବିକ ହୋଇଗଲା। ଯେଉଁ ଫକୀରଙ୍କ ସହ ମୋର ସାକ୍ଷାତ ହୋଇଥିଲା ତଥା ଯିଏ ମୋତେ ସହାୟତା କରିଥିଲେ, ସେ ଫକୀରଙ୍କୁ ତଥା ତାହାପରେ ମୁଁ ଆଉ କେବେ ଦେଖିନଥିଲି। ଏହାପରେ ସେ ସାଇବାବାଙ୍କର ଦର୍ଶନ ନିମିତ୍ତ ଯାହାଙ୍କ କଥା ସେହି ଫକୀର କହିଥିଲେ, ମୋ ମନରେ ତୀବ୍ର ଉତ୍କଣ୍ଠା ଜାତ ହେଲା। ମୁଁ ଭାବିଲି ଯେ ଯେଉଁ ଫକୀର ମୋର ଘରକୁ ଆସିଥିଲେ ସେ ସାଇବାବାଙ୍କ ବ୍ୟତୀତ ଆଉ କେହି ନଥିଲେ, ଯିଏ ମୋତେ କୃପାକରି ଦର୍ଶନ ଦେଲେ ତଥା ମୋର ଏହି ପ୍ରକାର ସହାୟତା କଲେ। ତାଙ୍କର 35,000 ଟଙ୍କାର ଲାଳସା କିପରି ହୋଇଥାନ୍ତା? ଏହାର ବିପରୀତରେ ସହାୟତାକୁ କୃପା କରି ଆଧ୍ୟାତ୍ମିକ ଉନ୍ନତି ପଥରେ ମୋତେ ନେଇଗଲେ। ସେତେବେଳେ ଚୋରି ଯାଇଥିବା ଅର୍ଥ ମିଳିଗଲା। ମୋର ଆନନ୍ଦର ସୀମା ରହିଲା ନାହିଁ। ମୋର ବୁଦ୍ଧି ଭ୍ରମ ହୋଇଗଲା ଏବଂ ମୁଁ ମୋର ପ୍ରତିଜ୍ଞା ଭୁଲିଗଲି। କୋଲାବରେ ଦିନେ ମୁଁ ରାତିରେ ସାଇବାବାଙ୍କୁ ସ୍ୱପ୍ନରେ ଦେଖିଲି। ତାପରେ ଶିରିଡ଼ି ଯାତ୍ରା କଥା ମାନସପଟରେ ନାଚି ଉଠିଲା। ମୁଁ ଗୋଆରେ ପହଞ୍ଚିଲି ଏବଂ ସେଠାରୁ ଷ୍ଟିମର ଦ୍ୱାରା ମୁମ୍ବାଇ ଯାଇ ଶିରିଡ଼ି ଯିବାକୁ ଚାହୁଁଥିଲି, କିନ୍ତୁ ଯେତେବେଳେ କୂଳରେ ପହଞ୍ଚିଛି ଷ୍ଟିମରଟି ଯାତ୍ରୀ ଭରପୁର ଥିଲା ଏବଂ ଆଦୌ ଜାଗା ନଥିଲା। କ୍ୟାପ୍ଟେନ୍ ମୋତେ ଚଢ଼ିବାକୁ ଅନୁମତି ଦେଲେ ନାହିଁ। ତେବେ ଜଣେ ଅପରିଚିତ ଚପରାସୀ କୌଣସି ମତେ ମୋତେ ଷ୍ଟିମରରେ ବସାଇ ଦେଲେ ଏବଂ ଏହି ପ୍ରକାର ମୁଁ ମୁମ୍ବାଇରେ ପହଞ୍ଚିଲି। ତାପରେ ରେଳଗାଡ଼ିରେ ଏଠାକୁ ଆସିଲି। ବାବା ସର୍ବବ୍ୟାପୀ ଏବଂ ସର୍ବଜ୍ଞ, ଏଥିରେ କୌଣସି ଶଙ୍କା ନାହିଁ। ଦେଖ, ଆମେ କିଏ ଏବଂ କେଉଁଠି ଆମର ଘର। ଆମର ଭାଗ୍ୟ କେତେ ଭଲ ଯେ ବାବା ଆମର ଚୋରି ଯାଇଥିବା ଧନ ଫେରାଇ ଦେଇ ଆମକୁ ଏଠାକୁ ଟାଣି ଆଣିଲେ। ଆପଣମାନେ ଶିରିଡ଼ିବାସୀ ଆମଠାରୁ 100 ଗୁଣ ଶ୍ରେଷ୍ଠ ଭାଗ୍ୟଶାଳୀ, ଯେଉଁମାନେ ବାବାଙ୍କ ସହିତ ହସନ୍ତି, ଖେଳନ୍ତି, ମଧୁର ସମ୍ଭାଷଣ କରନ୍ତି, ଅନେକ ବର୍ଷରୁ ତାଙ୍କ ପାଖରେ ରହି ଆସୁଛନ୍ତି। ଏହା ଆପଣମାନଙ୍କର ଗତ ଜନ୍ମର ଶୁଭ ସଂସ୍କାରର ପ୍ରଭାବ, ଯାହାକି ବାବାଙ୍କୁ ଏଠାକୁ ଟାଣି ଆଣିଲା। ଶ୍ରୀ ସାଇ ଆମ ପାଇଁ ଦତ୍ତାବତାର ଅଟନ୍ତି। ସେ ହିଁ ଆମମାନଙ୍କଠାରୁ ପ୍ରତିଜ୍ଞା କରାଇଲେ, ଜାହାଜରେ ସ୍ଥାନ ଦେଲେ ଏବଂ ଆମକୁ ଏଠାକୁ ଆଣି ତାଙ୍କର ସର୍ବବ୍ୟାପକତା ତଥା ସର୍ବଜ୍ଞତାର ଅନୁଭବ ପ୍ରଦାନ କଲେ। ଶ୍ରୀଫଳ ଅର୍ପଣ ଓ ସନ୍ତାନ ପ୍ରାପ୍ତି। ଶ୍ରୀମତୀ ଔରଙ୍ଗାବାଦ କୌର, ସୋଲାପୁରର ସଖାରାମ ଔରଙ୍ଗାବାଦ କୌରଙ୍କ ପତ୍ନୀ, ବିବାହର 37 ବର୍ଷ ପରେ ମଧ୍ୟ ନିଃସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ନିମିତ୍ତ ସେ ବହୁ ଦେବାଦେବୀଙ୍କ ପାଖରେ ମାନସିକ କଲେ, କିନ୍ତୁ ତାଙ୍କର ମନୋକାମନା ପୂରଣ ହେଲା ନାହିଁ। ସବୁଆଡ଼େ ନିରାଶ ହେବା ପରେ ଶେଷ ଚେଷ୍ଟା ସ୍ୱରୂପ ପୋଷ୍ୟପୁତ୍ର ବିଶ୍ୱନାଥଙ୍କୁ ସାଥିରେ ଧରି ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କର ସେବା କରି 2 ମାସ ରହିଲେ। ଯେତେବେଳେ ସେ ମସଜିଦ୍ ଯାଉଥିଲେ, ବାବାଙ୍କ ଭକ୍ତଗଣଙ୍କ ଗହଣରେ ଘେରି ହୋଇ ରହୁଥିବା ଦେଖିବାକୁ ପାଉଥିଲେ। ତାଙ୍କର ଇଚ୍ଛା ଥିଲା ବାବାଙ୍କୁ ଏକାନ୍ତରେ ଭେଟି ସନ୍ତାନ ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରନ୍ତି, କିନ୍ତୁ ସେ ସୁଯୋଗ ମିଳୁନଥିଲା। ଶେଷରେ ଶ୍ୟାମାଙ୍କୁ ବାବା ଏକାନ୍ତରେ ଥିଲାବେଳେ ତାଙ୍କର ଗୁହାର ଜଣାଇବା ପାଇଁ ଅନୁରୋଧ କଲେ। ଶ୍ୟାମା କହିଲେ, ବାବାଙ୍କର ତ ଖୋଲା ଦରବାର, ତଥାପି ତୁମର ଯଦି ଏପରି ଇଚ୍ଛା ତାହେଲେ ମୁଁ ଅବଶ୍ୟ ପ୍ରୟାସ କରିବି, କିନ୍ତୁ ଯଶ ପ୍ରଦାନ ଈଶ୍ୱରଙ୍କ ହାତରେ। ଭଜନ ସମୟରେ ତୁମେ ଅଗଣାରେ ନଡ଼ିଆ ଓ ଅଗରବତୀ ନେଇ ବସିଥିବ ଏବଂ ଯେତେବେଳେ ମୁଁ ଇଶାରା କରିବି ଠିଆ ହୋଇଯିବ। ଦିନେ ଭୋଜନ ଉପରାନ୍ତେ ଶ୍ୟାମା ଯେତେବେଳେ ବାବାଙ୍କ ହାତ ତଉଲିଆରେ ପୋଛୁଥିଲେ, ବାବା ତାଙ୍କର ଗାଲ ଚିମୁଟି ଦେଲେ। ଶ୍ୟାମା କ୍ରୋଧିତ ହୋଇ କହିଲେ, ଦେବା, ଏହା କ'ଣ? ଆପଣଙ୍କ ପାଖରେ ଉଚିତ କି? ମୋ ଗାଲକୁ ଏପରି ଚିମୁଟି ଦେଲେ କାହିଁକି? ଆମର ଏପରି ନଟଖଟିଆ ଦେବତାଙ୍କର ବିଲକୁଲ ଆବଶ୍ୟକତା ନାହିଁ। ଆମେ ଆପଣଙ୍କ ଉପରେ ଆଶ୍ରିତ, ତେଣୁ ଆପଣଙ୍କର ସାନ୍ନିଧ୍ୟର ଫଳ କ'ଣ ଏହା? ବାବା କହିଲେ, ଶ୍ୟାମା, ତୁମେ 72 ଜନ୍ମରୁ ମୋ ସାଥିରେ ଅଛ।
ମୁଁ ଏଯାଏଁ କେବେ ତୁମ ସାଥିରେ ଏପରି କରିନାହିଁ। ଆଉ ଏବେ ଖରାପ ଭାବୁଛ? ଶ୍ୟାମା କହିଲେ, ମୋର ତ ଏପରି ଦେବତା ଦରକାର ଯିଏ ସର୍ବଦା ଆମକୁ ପ୍ରେମ ଓ ନୀତି ନୂଆ ନୂଆ ମିଠା ଖାଇବାକୁ ଦେଉଥିବେ। ମୋର କୌଣସି ପ୍ରକାର କାମନା ନାହିଁ କି ସ୍ୱର୍ଗ ଆଦି ମଧ୍ୟ ପ୍ରୟୋଜନ ନାହିଁ। ସର୍ବଦା ଆପଣଙ୍କ ଚରଣରେ ଜାଗୃତି ଥିବ, ଏତିକି ମୋର ଅଭିଳାଷ। ବାବା କହିଲେ, ହଁ, ଏଥିପାଇଁ ତ ମୁଁ ଏଠାକୁ ଆସିଛି। ମୁଁ ସର୍ବଦା ତୁମର ପାଳନ ଓ ଭରଣ ପୋଷଣ କରି ଆସୁଛି, ଏଥିପାଇଁ ତୁମ ପ୍ରତି ମୋର ସ୍ନେହ ଅଧିକ। ଯେତେବେଳେ ବାବା ତାଙ୍କ ଆସନ ଉପରେ ବିରାଜମାନ ହେଲେ, ଶ୍ୟାମା ସେଇ ମାଲିକଙ୍କୁ ଇସାରା ଦେଲେ। ସେ ବାବାଙ୍କୁ ପ୍ରଣାମ କରି ନଡ଼ିଆ ଓ ଧୂପବତୀ ଦେଲେ। ବାବା ନଡ଼ିଆ ହଲାଇଲେ ତ ତାହା ଶୁଖିଲା ଥିଲା ଏବଂ ଶବ୍ଦ କରୁଥିଲା। ତାପରେ ଶ୍ୟାମାଙ୍କୁ କହିଲେ, ଦେଖ, ଏହା ତ ବଡ଼ ଖଡ଼ଖଡ଼ ହେଉଛି। ଶୁଣ, ଏହା କ'ଣ କହୁଛି। ଶ୍ୟାମା କହିଲେ, ଠିକ୍ ଏହି ପ୍ରକାର ତାଙ୍କର ପେଟରେ ମଧ୍ୟ ସନ୍ତାନ ଗୁଡ଼ଗୁଡ଼ କରୁ ବୋଲି ଏହି ମହିଳା ପ୍ରାର୍ଥନା କରୁଛନ୍ତି। ଏଣୁ ଏହାଙ୍କୁ ଆଶୀର୍ବାଦ ସ୍ୱରୂପ ନଡ଼ିଆ ଦେଇ ଦିଅନ୍ତୁ। ବାବା କହିଲେ, କ'ଣ ନଡ଼ିଆରୁ ସନ୍ତାନର ଉତ୍ପତ୍ତି ହୁଏ? ଲୋକମାନେ କିପରି ମୂର୍ଖ ଯେ ଏହି ପ୍ରକାର କଳ୍ପନା କରନ୍ତି। ଶ୍ୟାମା କହିଲେ କି, ମୁଁ ଆପଣଙ୍କର ବଚନ ଓ ଆଶୀଷର ଶକ୍ତି ସମ୍ପର୍କରେ ଅବଗତ ଅଛି ଏବଂ ଆପଣଙ୍କର ଗୋଟିଏ ମାତ୍ର ଶବ୍ଦ ଦ୍ୱାରା ହିଁ ସେ ମାଆର କୋଳ ପୂର୍ଣ୍ଣ ହୋଇଯିବ। ଆପଣ ତ ଏଡ଼ାଉଛନ୍ତି ଏବଂ ଆଶୀର୍ବାଦ ଦେଉନାହାନ୍ତି। ଏହି ପ୍ରକାର କିଛି ସମୟ ପର୍ଯ୍ୟନ୍ତ ବାର୍ତ୍ତାଳାପ ଚାଲିଲା। ବାବା ବାରମ୍ବାର ନଡ଼ିଆ ଭାଙ୍ଗିବାକୁ କହୁଥିଲେ, କିନ୍ତୁ ଶ୍ୟାମା ଜିଦି କରୁଥିଲେ କି ବାବା ତାଙ୍କୁ ଫେରାଇ ଦିଅନ୍ତୁ। ଶେଷରେ ବାବା କହିଲେ ତାଙ୍କର ପୁତ୍ର ପ୍ରାପ୍ତି ହେବ। ଶ୍ୟାମା ପଚାରିଲେ କି କେତେ ଦିନ ଭିତରେ? ବାବା କହିଲେ 12 ମାସରେ। ଏବେ ନଡ଼ିଆକୁ ଭାଙ୍ଗି 2 ଖଣ୍ଡ କରିଦିଆଗଲା। ଗୋଟିଏ ଭାଗ ବାବା ଓ ଶ୍ୟାମା ଖାଇଲେ, ଆଉ ଗୋଟିଏ ଭାଗ ସେ ମହିଳାଙ୍କୁ ଦିଆଗଲା। ଏହାପରେ ଶ୍ୟାମା ଉକ୍ତ ମହିଳାଙ୍କୁ କହିଲେ କି, ସ୍ନେହର ଭଉଣୀ, ତୁମେ ମୋର ବଚନର ସାକ୍ଷୀ। ଯଦି 12 ମାସ ଭିତରେ ତୁମର ସନ୍ତାନ ହେଲା ନାହିଁ, ତାହେଲେ ଏହି ଦେବତାଙ୍କ ମୁଣ୍ଡ ଉପରୁ ନଡ଼ିଆ ଭାଙ୍ଗି ମସଜିଦରୁ ବାହାର କରିଦେବି। ଆଉ ଯଦି ମୁଁ ଏଥିରେ ଅସଫଳ ହେଲି, ତାହେଲେ ମୁଁ ନିଜକୁ ମଧ୍ୟ ମାଧବ ବୋଲି କହିବି ନାହିଁ। ଯାହା କିଛି ବି ମୁଁ କହୁଛି, ଏହାର ସାର୍ଥକତା ତୁମକୁ ଶୀଘ୍ର ବିଦିତ ହୋଇଯିବ। 1 ବର୍ଷରେ ତାଙ୍କର ପୁତ୍ର ରତ୍ନ ପ୍ରାପ୍ତି ହେଲା ଏବଂ ଯେତେବେଳେ ତାକୁ 5 ମାସ ହେଲା, ପତିଙ୍କ ସହିତ ସେ ବାବାଙ୍କ ଶ୍ରୀଚରଣରେ ଉପସ୍ଥିତ ହେଲେ। ପତି ପତ୍ନୀ ଦୁହେଁ ଭୂମିଷ୍ଠ ପ୍ରଣାମ କଲେ।